ମୁଁ ଶ୍ରୀ ରୂପେଶ କୁମାର ପଟେଲ ସହକାରୀ ଶିକ୍ଷକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁବେଦାଣ ବ୍ଲକ ବାଲିଶଙ୍କରା ଆଜିର ଏଇ ଭର୍ଚୁଆଲ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏଇ ଇତିହାସ ବିଷୟର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗେଇ ନେଉଛି ରାଷ୍ଟ୍ରୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉତ୍ତର ଦେବା ଆମର ଭାରତବର୍ଷର ଏଇ ଭୂମିରେ ଉତ୍ପତ୍ତି ହେଇଥିବା ଧର୍ମ ବା ପନ୍ଥ ଗୁଡିକ କ'ଣ କ'ଣ ଆମ ଭାରତବର୍ଷରେ ଯେଉଁ ଧର୍ମ ଗୁଡିକ ଉତ୍ପତ୍ତି ଲାଭ କରିଛି ସେ ମଧ୍ୟରୁ ମୁଖ୍ୟତଃ ସନାତନ ଧର୍ମ ବା ଯାହାକୁ ଆମେ ହିନ୍ଦୁ ଧର୍ମ ଭାବରେ କହିଥାଉ ତାପରେ ବୌଦ୍ଧ ଧର୍ମ ଜୈନ ଧର୍ମ ଶିଖ ଧର୍ମ ଆଦି ମୁଖ୍ୟତଃ ଏହି ଧର୍ମ ଗୁଡିକ ଆମ ଭାରତର ଏହି ପବିତ୍ର ଭୂମିରେ ଉତ୍ପତ୍ତି ଲାଭ କରିଛି ତ ସେହି କ୍ରମରେ ଆଜି ଆମେ ଆମର ଇତିହାସ ବହିର ଷଷ୍ଠ ଅଧ୍ୟାୟର ଯେଉଁ ବିଷୟ ଅଛି ସେ ବିଷୟବସ୍ତୁର ଆଲୋଚନା କ୍ରମରେ ଆମେ ଆଜି ଜୈନ ଧର୍ମ ବିଷୟରେ ଆଲୋଚନା କରିବା ଯେଉଁ ନୂତନ ବିଚାରଧାରାର ଅଭ୍ୟୁଦୟ ଯେଉଁ ଷଷ୍ଠ ଅଧ୍ୟାୟରେ ଅଛି ସେ କ୍ରମରେ ଆମେ ଜୈନ ଧର୍ମ ବିଷୟରେ ଆଲୋଚନା କରିବା ତାହେଲେ ଆମର ଆଜକୁ ପ୍ରାୟ 2500 ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଶତାବ୍ଦୀରେ ଭାରତରେ ଆମର ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ସେମାନେ ଯେଉଁ ନୂତନ ଚିନ୍ତାଧାରା ଏହି ଦୁଇଟି ଧର୍ମ ମତବାଦ ପ୍ରଚାର କରିଥିଲେ ସେମାନେ ହେଲେ ମହାବୀର ଜୈନ ଏବଂ ଗୌତମ ବୁଦ୍ଧ ଯେଉଁ ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଦୁଇ ଜଣ ମହାପୁରୁଷ ସେମାନେ ଦୁଇଟି ମତବାଦ ବା ଦୁଇଟି ଧର୍ମର ମୂଳଦୁଆ ପକେଇଥିଲେ ସେମାନେ ହେଲେ ଆମର ଗୌତମ ବୁଦ୍ଧ ଏବଂ ମହାବୀର ଜୈନ ଯିଏକି ଜୈନ ଧର୍ମ ପ୍ରଚାର କରିଥିଲେ ଏବଂ ସେଇ ଜୈନ ଧର୍ମ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ମହାବୀର ଜୈନ ଧର୍ମର ପ୍ରଚାରକ ଥିଲେ ତ ଜୈନ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ 43 ଜଣ ତୀର୍ଥଙ୍କର ମାନଙ୍କର ବାଣୀ ପ୍ରଚାର କରିଥିଲେ ତୀର୍ଥଙ୍କର କହିଲେ ଯେଉଁମାନେ ଆଧ୍ୟାତ୍ମିକ ଶିକ୍ଷକ ଯେଉଁମାନେ ଧର୍ମ ସମ୍ବନ୍ଧୀୟ ଶିକ୍ଷାଦାନ କରିଥାନ୍ତି ବା ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଲୋକମାନଙ୍କୁ ଧର୍ମ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିଥାନ୍ତି ତାଙ୍କୁ ହିଁ ତୀର୍ଥଙ୍କର କୁହାଯାଏ ତ ଯେଉଁ ଜୈନ ଧର୍ମର ଯେଉଁ ପରମ୍ପରା ଅଛି ସେ ଅନୁସାରେ ମାନେ ମହାବୀର ଜୈନଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ଅର୍ଥାତ୍ ଧର୍ମ ଶିକ୍ଷକ ସେମାନଙ୍କର ବାଣୀ ପ୍ରଚାର କରିଥିଲେ ସେମାନଙ୍କ ମଧ୍ୟରେ ଋଷଭନାଥ ହେଉଛନ୍ତି ପ୍ରଥମ ତୀର୍ଥଙ୍କର ଏବଂ ମହାବୀର 24ତମ ତୀର୍ଥଙ୍କର ଅର୍ଥାତ୍ ମହାବୀର ଜୈନ ହେଉଛନ୍ତି 24ତମ ତୀର୍ଥଙ୍କର ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ ଯିଏକି କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ ଏମିତି ମୋଟାମୋଟି ଭାବରେ ମହାବୀର ଜୈନଙ୍କୁ ମିଶାଇକିରି 24 ଜଣ ତୀର୍ଥଙ୍କର ଜୈନ ଧର୍ମରେ ଥିଲେ ଏବଂ ଆମର ଯେଉଁ ମହାବୀର ପୂର୍ବରୁ ଯେଉଁ ତୀର୍ଥଙ୍କର ପାର୍ଶ୍ୱନାଥ ଯିଏକି କାଶୀ ରାଜାଙ୍କର ବା କାଶୀ ରାଜା ଅଶ୍ୱସେନଙ୍କର ପୁତ୍ର ଥିଲେ ଏବଂ ସେ ମହାବୀରଙ୍କର 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ ସେ ଜୈନ ଧର୍ମର 4 ନୀତି ପ୍ରଚାର କରିଥିଲେ ସେଗୁଡିକ ହେଲା ଲୋକ ପ୍ରତି ହିଂସା ଆଚରଣ ନ କରିବା ପ୍ରଥମ ଯେଉଁ 4 ନୀତି ଜୈନ ଧର୍ମର ସେ ପ୍ରଚାର କରିଥିଲେ ଯିଏକି ମହାବୀରଙ୍କର ପୂର୍ବବର୍ତ୍ତୀ ତୀର୍ଥଙ୍କର ଯିଏକି ମହାବୀରଙ୍କର 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ ଏବଂ ସେ ଜୈନ ଧର୍ମର ଯେଉଁ 4 ନୀତି ପ୍ରଚାର କରିଥିଲେ ସେଗୁଡିକ ହେଲା ଜୀବ ପ୍ରତି ହିଂସା ଆଚରଣ ନ କରିବା ମିଥ୍ୟା ନ କହିବା ଚୋରି ନ କରିବା ଏବଂ ସମ୍ପତ୍ତି ପ୍ରତି ଅନାଗ୍ରହ ହେବା ଅର୍ଥାତ୍ ଏଇ ଯେଉଁ 4 ନୀତି ଯେଉଁଟାକି ମଣିଷ ହିସାବରେ ଏକ ଉତ୍ତମ ମାନବ ତିଆରି କରିବାରେ ସାହାଯ୍ୟ କରୁଥିଲା ଏଇ 4 ନୀତି ସେହି ସମୟରେ ତେଣୁ ପାର୍ଶ୍ୱନାଥଙ୍କର ଯେଉଁ 4 ନିୟମ ନେଇକି ସେ ଯେଉଁ ନୀତି ପ୍ରଚଳନ କରିଥିଲେ ସେହି ଧର୍ମକୁ ଚତୁର୍ଜାମ ଧର୍ମ କୁହାଯାଉଥିଲା ଯେଉଁ 4 ନୀତି ପ୍ରଚାର କରିଥିଲେ ସେ ପାର୍ଶ୍ୱନାଥ ଯିଏକି ଜଣେ ତୀର୍ଥଙ୍କର ଥିଲେ ଏବଂ ତାଙ୍କର ପ୍ରଚାରିତ ଯେଉଁ ଧର୍ମକୁ ଚତୁର୍ଜାମ ଧର୍ମ କୁହାଯାଉଥିଲା ମହାବୀର ସେ
ପରବର୍ତ୍ତୀ ସମୟରେ ଆଉ ଏକ ନୀତି ଯୋଡ଼ି ଦେଇଥିଲେ ଯାହାକି ବ୍ରହ୍ମଚର୍ଯ୍ୟ ଏବଂ ସେହି ବ୍ରହ୍ମଚର୍ଯ୍ୟକୁ ଯୋଗ କରିବାରୁ ଏହା ପଞ୍ଚଜାମ ଧର୍ମରେ ପରିଣତ ହୋଇଥିଲା ଏବଂ ଏହି ପାଞ୍ଚଟି ଯେଉଁ ନୀତି ବା ଏହି ପାଞ୍ଚଟି ନୀତିକୁ ଜୈନ ମାନେ ପଞ୍ଚ ମହାବ୍ରତ ଭାବରେ ପାଳନ କରିଥାନ୍ତି ପ୍ରଥମେ ଚାରିଟି ନୀତିକୁ ପାଳନ କରୁଥିଲେ ପରବର୍ତ୍ତୀ ସମୟରେ ମହାବୀର ସେଥିରେ ଆଉ ଗୋଟେ ବ୍ରହ୍ମଚର୍ଯ୍ୟ ଗୋଟେ ନୀତି ଯୋଗ କରିବାକୁ ତାହାକୁ ପଞ୍ଚଜାମ ଧର୍ମ କୁହାଯାଉଥିଲା ଏବଂ ଏହି ପାଞ୍ଚଟି ନୀତିକୁ ଜୈନମାନେ ମାନେ ପଞ୍ଚ ମହାବ୍ରତ ଭାବରେ ପାଳନ କରିଥାନ୍ତି ଏଠି ଆମେ ଦେଖୁଥିବା ଆମର ଋଷଭନାଥଙ୍କର ଚିତ୍ର ଏଠି ଆମର ଋଷଭନାଥ ହେଲେ ପ୍ରଥମ ତୀର୍ଥଙ୍କର ଏଠି ତାଙ୍କର ଆମେ ଫଟୋ ଚିତ୍ର ଦେଖିବାକୁ ପାଉଛୁ ତାପରେ ପାର୍ଶ୍ୱନାଥ ଯେ କି ମାନେ ମହାବୀରଙ୍କର ଚବିଶତମ ମାନେ ଆମର ମହାବୀରଙ୍କର ପୂର୍ବବର୍ତ୍ତୀ ତୀର୍ଥଙ୍କର ଯେ କି ପାର୍ଶ୍ୱନାଥ ଯେ କି କାଶୀ ରାଜା ଅଶ୍ୱସେନଙ୍କର ପୁତ୍ର ଥିଲେ ତାଙ୍କର ଏଠି ଆମେ ଚିତ୍ର ଦେଖିବାକୁ ପାଉଛୁ ଠିକ୍ ଅଛି ତାହେଲେ ଏବେ ଏବେ ଏଠାରେ ଆମେ ଜାଣିଲେ ଚତୁର୍ଜାମ ଧର୍ମ ଏବଂ ପଞ୍ଚଜାମ ଧର୍ମ ବିଷୟରେ ଯେଉଁଟାକି ଜୈନ ଧର୍ମର ତୀର୍ଥଙ୍କର ମାନେ ପ୍ରଚାର କରିଯାଇଛନ୍ତି ତାପରେ ଆସିବା ମହାବୀର ଥିଲେ ପାର୍ଶ୍ୱନାଥଙ୍କର ପ୍ରଚାରିତ ଧର୍ମର ସଂସ୍କାରକ ଓ ପ୍ରଚାରକ ଅର୍ଥାତ୍ ପରବର୍ତ୍ତୀ ସମୟରେ ପାର୍ଶ୍ୱନାଥ ବା ଯେଉଁ ପୂର୍ବବର୍ତ୍ତୀ 23 ଜଣ ତୀର୍ଥଙ୍କର ଯାହା ପ୍ରଚାର କରିଥିଲେ ମହାବୀର ପରବର୍ତ୍ତୀ ସମୟରେ ତାଙ୍କର ପ୍ରଚାରିତ ଧର୍ମର ସଂସ୍କାରକ ଏବଂ ପ୍ରଚାରକ ସେହି ଧର୍ମରେ ପୁଣି ନୂଆ ନୂଆ ସଂସ୍କାରକ ଏବଂ ପ୍ରଚାରକ ଭାବରେ ସେ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ ସେ ବୈଶାଳୀ ନଗରର କୁନ୍ଦଗ୍ରାମର ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ମହାବୀର ଯିଏକି ଜଣେ କ୍ଷତ୍ରିୟ ଥିଲେ ଜନ୍ମବେଳେ ତାଙ୍କ ନାମ ଥିଲା ବର୍ଦ୍ଧମାନ ଏବଂ ତାଙ୍କର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ମାତାଙ୍କ ନାମ ଥିଲା ବିଶଳା ଏବଂ ବର୍ଦ୍ଧମାନ ଏଠି ବର୍ଦ୍ଧମାନ ଲେଖା ହେଇଛି ଏଇଟା ଟିକେ ଆମର ବର୍ଦ୍ଧମାନ ହବ ବର୍ଦ୍ଧମାନ ଯଶୋଦା ନାମିନୀ ଏକ କନ୍ୟାଙ୍କୁ ବିବାହ କରିଥିଲେ ତାଙ୍କର ଗୋଟିଏ କନ୍ୟା ଜାତ ହେଇଥିଲା ଏବଂ ସେ 30 ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଅର୍ଥାତ୍ ଯେତେବେଳେ ତାଙ୍କୁ 30 ବର୍ଷ ବୟସ ହେଲା ସେ ଜ୍ଞାନର ସନ୍ଧାନ ସତ୍ୟ ମାନେ କ'ଣ ସତ୍ୟ ଅର୍ଥାତ୍ ଜ୍ଞାନ ସତ୍ୟର ସନ୍ଧାନ ପାଇଁ ଗୃହ ତ୍ୟାଗ କରିକି ଦୀର୍ଘ 12 ବର୍ଷ କଠୋର ସାଧନା କରିଥିଲେ ଘର ଦ୍ୱାର ସବୁ ତ୍ୟାଗ କରିକି ସେ 12 ବର୍ଷ କାଳ କଠୋର ସାଧନା କଲାପରେ 23 ବର୍ଷ ଅର୍ଥାତ୍ ଜୀବନର 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ ମାନେ ଏଠି ଆମେ ଜାଣୁଛୁ 30 ବର୍ଷ ବୟସରେ ସେ ଗୃହ ତ୍ୟାଗ କରିଥିଲେ ଏବଂ ପରବର୍ତ୍ତୀ 12 ବର୍ଷ କଠୋର ସାଧନା କରିଥିଲେ ଅର୍ଥାତ୍ 30 ରେ 12 ମିଶାଇଲେ ଆମର କେତେ ହେଉଛି 42 ବର୍ଷ ତ 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ ଏବଂ ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଯାଉଥିଲା ଅର୍ଥାତ୍ ଯେଉଁ ସତ୍ୟର ସନ୍ଧାନ ପାଇଁ ସେ ବାହାରିଥିଲେ ଏବଂ 12 ବର୍ଷ ତପସ୍ୟା କଲା ପରେ ଯେଉଁ ପ୍ରକୃତ ଜ୍ଞାନ ଅର୍ଥାତ୍ ଯାହା ସତ୍ୟ ସେହି ଜ୍ଞାନକୁ ସେ ପାଇପାରିଥିଲେ ଏବଂ ତାକୁ ଜିନ୍ କୁହାଯାଉଥିଲା ଏବଂ ଏହି ଜିନ୍ ଶବ୍ଦରୁ ତାଙ୍କର ଧର୍ମକୁ ଜୈନ ଧର୍ମ କୁହାଯାଏ ମାନେ ପରବର୍ତ୍ତୀ ସମୟରେ ଯେଉଁ ଜିନ୍ ଜ୍ଞାନ ବା ଯେଉଁ ପ୍ରକୃତି ଜ୍ଞାନ ତାକୁ ଜିନ୍ କୁହାଯାଉଥିଲା ଏବଂ ଜିନ୍ ଶବ୍ଦରୁ ତାଙ୍କର ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଏ ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର କୁହାଯାଉଥିଲା ଅର୍ଥାତ୍ ମହାବୀର ଜୈନ ଆମେ କହୁଛୁ ଯେହେତୁ ଜିନ୍ ଅର�ଥାତ୍ ପ୍ରକୃତ ଜ୍ଞାନର ଅଧିକାରୀ ହେଇଥିବାରୁ ସେ ତାଙ୍କୁ ଜିନ୍ କୁହାଗଲା ଏବଂ ଏହି ଜିନ୍ ଶବ୍ଦରୁ ଜୈନ ଧର୍ମର ଉତ୍ପତ୍ତି ହେଲା ଏବଂ ସେ ଇନ୍ଦ୍ରିୟମାନଙ୍କ ଉପରେ ପୁରାପୁରି ଭାବରେ ମାନେ ତାଙ୍କର ଜୟଲାଭ କରିଥିଲେ ଅର୍ଥାତ୍ ଯେତେ ଆମର 5 ଯେଉଁ ଇନ୍ଦ୍ରିୟ ଅଛି 5 ଇନ୍ଦ୍ରିୟକୁ ସେ ନିଜର ଅଧୀନରେ ରଖିପାରିଥିଲେ ସେଇ କାରଣରୁ ତାଙ୍କୁ ମହାବୀର କୁହାଯାଉଥିଲା ସେଇଥିରୁ ଆମେ ଜାଣିଲେ ଯେ ମହାବୀର ଜୈନ ଅର୍ଥାତ୍ ଯେହେତୁ ସେ ଇନ୍ଦ୍ରିୟମାନଙ୍କୁ ପରାୟତ୍ତ କରିପାରିଥିଲେ ତାଙ୍କୁ ମହାବୀର କୁହାଯାଉଥିଲା ଏବଂ ସେ
ଯୋଉ ଜ୍ଞାନ ପାଇଥିଲେ ତାକୁ ଜିନ୍ କୁହାଉଥିଲା ଏବଂ ଜିନ୍ର ପରବର୍ତ୍ତୀ ସମୟରେ ସେ ପ୍ରଚାରିତ କରୁଥିବା ଧର୍ମକୁ ଜୈନ ଧର୍ମ କୁହାଉଥିଲା ଏବଂ ସେଇ ପରବର୍ତ୍ତୀ ସମୟରେ ସେଇ ଧର୍ମ ହେଲା ଜୈନ ଧର୍ମ ଏବଂ ତାର ପ୍ରଚାରକ ହିସାବରେ ମହାବୀର ହେଲେ ଏବଂ ତାଙ୍କର ନାଁ ମହାବୀର ଜୈନ ହେଇଥିଲା ଏବେ ଆସିବା ଆମର ଧର୍ମ ପ୍ରଚାର ଅର୍ଥାତ୍ ମହାବୀର ଯେତେବେଳେ ସିଦ୍ଧିଲାଭ କଲେ ପ୍ରକୃତି ଜ୍ଞାନ ପାଇପାରିଲେ ଏବଂ ତାଙ୍କ ପ୍ରଚାରିତ ଧର୍ମ ଜନଧର୍ମ ନାମରେ ଖ୍ୟାତ ଲାଭ ହେଲା ଏବଂ ସେ ଯୋଉ ପଞ୍ଚେନ୍ଦ୍ରିୟକୁ ଜୟ କରିପାରିଥିଲେ ତାଙ୍କୁ ତାଙ୍କୁ ମହାବୀର କୁହାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ମହାବୀର ଜୈନ ହିସାବରେ ମାନେ ଜାଣିପାରିଲେ ଏବଂ ସେ ତାଙ୍କର ଯୋଉ ଜ୍ଞାନ ପାଇଲେ ସେ ଜ୍ଞାନକୁ ଜନଧର୍ମ କୁହାଗଲା ଏବଂ ସେ ଜନଧର୍ମର ପ୍ରଚାର ଉଦ୍ଦେଶ୍ୟରେ ସେ ବିଭିନ୍ନ ସ୍ଥାନ ବୁଲିଲେ ସେ କଥା ସେଇ ସମୟରେ ତ ଆମେ ଜାଣିଥିବା ଆଜି ଭଳିଆ ଗଣତନ୍ତ୍ର ଶାସନ ଥିଲା ସେତେବେଳେ ମାନେ ରାଜା ରାଜୁଡ଼ା ଶାସନ ଥିଲା ରାଜାମାନେ ହିଁ ଦେଶରେ ରାଜତ୍ୱ କରୁଥିଲେ ତ ସେହି ସମୟରେ ମଗଧର ରାଜା ବିମ୍ବିସାର ଏବଂ ଅଜାତ ଶତ୍ରୁଙ୍କୁ ଜନଧର୍ମ ପ୍ରତି ଆକୃଷ୍ଟ କରାଇଥିଲେ ଏଠି ଆମେ ପଟ୍ଟଚିତ୍ରରେ ଦେଖିବାକୁ ପାଉଥିବା ଏଠି ମାନେ ଆମର ରାଜା ବିମ୍ବିସାରଙ୍କର ଚିତ୍ର ଏଇଟା ଏବଂ ଏପଟେ ଯେଉଁ ଚିତ୍ର ଅଛି ଏଇଟା ହେଲା ଅଜାତ ଶତ୍ରୁଙ୍କର ଚିତ୍ର ଏଇ ଯେଉଁ ରାଜା ତାଙ୍କୁ ସେ ଜନଧର୍ମ ପ୍ରତି ଆକୃଷ୍ଟ କରାଇଥିଲେ ଏବଂ ଦୀର୍ଘ 30 ବର୍ଷ କାଳ ମଗଧ ଅବନ୍ତୀ ବୈଶାଳୀ ମିଥିଲା ଏବଂ ଶ୍ରାବସ୍ତୀ ଇତ୍ୟାଦି ସ୍ଥାନମାନଙ୍କରେ ନିଜର ଧର୍ମ ପ୍ରଚାର କରି ସେ 72 ବର୍ଷ ବୟସରେ ବାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ ଅର୍ଥାତ୍ 42 ବର୍ଷରେ ସେ ଜ୍ଞାନ ଲାଭ କଲେ ଏବଂ ପରବର୍ତ୍ତୀ 30 ବର୍ଷ କାଳ ସେ ବିଭିନ୍ନ ସେ ସମୟର ରାଜା ରାଜୁଡ଼ା ବା ବିଭିନ୍ନ ରାଜ୍ୟକୁ ସେ ଗମନ କରିକି ବା ପ୍ରବାସ କରିକି ଏଠି ଜନଧର୍ମ ପ୍ରଚାର କରିଥିଲେ ଏବଂ ସେହି ସମୟର ଯେଉଁ ବିଶିଷ୍ଟ ରାଜାମାନେ ଥିଲେ ମଗଧର ରାଜା ବିମ୍ବିସାର ଅଜାତ ଶତ୍ରୁ ଜନଧର୍ମ ପ୍ରତି ତାଙ୍କୁ ଆକୃଷ୍ଟ କରାଇଥିଲେ ସେ ତା ସହିତ ଅନ୍ୟାନ୍ୟ ସ୍ଥାନ ମଧ୍ୟ ଅବନ୍ତୀ ବୈଶାଳୀ ମିଥିଲା ଶ୍ରାବସ୍ତୀ ଏମିତି ବିଭିନ୍ନ ସ୍ଥାନ ବୁଲିକିରି ସେ ତାଙ୍କର ଧର୍ମ ପ୍ରଚାର କରିଥିଲେ ଏବଂ 72 ବର୍ଷ ବୟସରେ ବାବା ନାମକ ସ୍ଥାନରେ ସେ ଦେହତ୍ୟାଗ କରିଥିଲେ ଅର୍ଥାତ୍ ମହାବୀର ଜୈନ ତାଙ୍କ ଜୀବନର 30 ବର୍ଷ କାଳ ଜୈନ ଧର୍ମ ପ୍ରଚାର ପ୍ରସାରରେ ବିତାଇଥିଲେ ତାପରେ ଜୈନ ଧର୍ମର ଆମେ ନୀତି ସବୁ ଜାଣିବା ଆମର ଜୈନ ଧର୍ମର ବିଭିନ୍ନ ପ୍ରତ୍ୟେକ ଧର୍ମର କିଛି ରୀତିନୀତି ଥାଏ ତ ଜୈନ ଧର୍ମର ମଧ୍ୟ କିଛି ନୀତି ଅଛି ପ୍ରଥମ ନୀତି ହେଲା ଯେ ସରଳ ଓ ନିରାଡମ୍ବର ଜୀବନଯାପନ କରିବା ଉପରେ ମହାବୀର ବିଶ୍ୱାସ କରୁଥିଲେ ଅର୍ଥାତ୍ ସେ ମାନେ ସୁଖ ବା ଆମର ଭୌତିକବାଦୀ ନଥିଲେ ଅତି ସରଳ ଏବଂ ନିରାଡମ୍ବର ଜୀବନଯାପନ ନିଜେ କରୁଥିଲେ ଏବଂ ସେଥିରେ ମଧ୍ୟ ସେ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ଯେଉଁ ଅନୁଯାୟୀ ଥିଲେ ତାଙ୍କୁ ମଧ୍ୟ ସେହି ହିସାବରେ ସରଳ ଏବଂ ନିରାମର ଜୀବନଯାପନ କରିବା ପାଇଁ ପ୍ରବର୍ତ୍ତାଉଥିଲେ ସେ ଈଶ୍ୱରଙ୍କର ସ୍ଥିତି ଯାଗଯଜ୍ଞ ଧର୍ମବିଦ ପଶୁବଳି ଓ ଜାତିଭେଦକୁ ବିଶ୍ୱାସ କରୁନଥିଲେ ମାନେ ଈଶ୍ୱରଙ୍କର ସ୍ଥିତି ଯେଉଁ ଯାଗଯଜ୍ଞ ବିଭିନ୍ନ ପ୍ରକାର ମହା ଆଡମ୍ବର ଯେଉଁ ପୂଜାପାଠ ହେଉଥିଲା ଏବଂ ଧର୍ମର ବିଭିନ୍ନ ନୀତି ନିୟମ ଧର୍ମର ବିବିଧ ଯେଉଁ ନୀତି ନିୟମ ଏବଂ ଯେଉଁ ପଶୁବଳି ପ୍ରଥା ଏବଂ ସମାଜ ଭିତରେ ଥିବା ଜାତିଭେଦ ପ୍ରଥାକୁ ସେ ବିଶ୍ୱାସ କରୁନଥିଲେ ସେ କହୁଥିଲେ କ'ଣ ନା ପ୍ରତ୍ୟେକ ଜୀବ ପ୍ରତି ଶ୍ରଦ୍ଧା ଓ ଦୟା ପ୍ରଦର୍ଶନ କରିବା ମନୁଷ୍ୟର ପ୍ରଥମ ଧର୍ମ ଯେହେତୁ ଏଇ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ ମନୁଷ୍ୟ ପାଖରେ ଭଗବାନ ବିବେକ ଦେଇଛନ୍ତି ତ ବିବେକ ଅନୁସାରେ ଏ ସୃଷ୍ଟିରେ ଯେତେ ପ୍ରକାର ଜୀବ ବା ପ୍ରାଣୀ ଅଛନ୍ତି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ସମସ୍ତଙ୍କୁ ସମସ୍ତଙ୍କର ମାନେ ସୃଷ୍ଟିକର୍ତ୍ତା ହେଉଛି ଭଗବାନ ତେଣୁ ସେ କ'ଣ କହୁଥିଲେ ନା ପ୍ରତ୍ୟେକ ଜୀବ ପ୍ରତି ଶ୍ରଦ୍ଧା ଓ ଦୟା ପ୍ରଦର୍ଶନ କରିବା ମନୁଷ୍ୟର ପରମ ଧର୍ମ ସେଇ କୀଟ ଲତା ପଶୁ ପକ୍ଷୀ ଗଛ ଲତା ଯାହା ବି ହଉ ପ୍ରତ୍ୟେକ ଜୀବ ସମସ୍ତଙ୍କ ପ୍ରତି ମନୁଷ୍ୟର ଶ୍ରଦ୍ଧା ଭାବନା ରହିବା ଦରକାର ତାପରେ ଅହିଂସା ଜୈନ ଧର୍ମର ମୂଳମନ୍ତ୍ର ଥିଲା ଯେତେ ପୃଥିବୀରେ ଧର୍ମ ଅଛି ମୋ ହିସାବରେ ମାନେ ଜୈନ ଧର୍ମ ଯେତିକି ଅହିଂସା ନୀତି ପାଳନ କରନ୍ତି ଅନ୍ୟ କୌଣସି ଧର୍ମରେ ସେମିତି ଅହିଂସା ନୀତି ନାହିଁ ଅର୍ଥାତ୍ ଅହିଂସା ହେଉଛି ଜୈନ ଧର୍ମର ମୂଳମନ୍ତ୍ର ଜୈନ ଧର୍ମର ଲୋକମାନେ ଅହିଂସାକୁ ଅତି କଠୋର ଭାବରେ ପାଳନ କରୁଥିଲେ ମାନେ ଖାଲି କଥାରେ କହୁନଥିଲେ ତାକୁ ପାଳନ କରୁଥିଲେ ଏପରିକି ସେମାନେ
ରାତିରେ ଦୀପ ନ ଜଳେଇବା ମାନେ ସନ୍ଧ୍ୟା ପୂର୍ବରୁ ଖାଇଦେଉଥିଲେ, ରାତିରେ ତାଙ୍କର ଦୀପର କୌଣସି ବିଶେଷ ଆବଶ୍ୟକ ପଡ଼ିଲେ ଦୀପ ଜଳଉଥିଲେ, ନହେଲେ ଦୀପ ଜଳେଇବା ତାଙ୍କର ମାନେ ବ୍ୟବସ୍ଥା ନଥିଲା ବା ସେମାନେ ଦୀପ ଜାଳୁନଥିଲେ। ତାପରେ ମୁହଁ ଆଉ ନାକକୁ କନାରେ ଘୋଡ଼େଇ ରଖିବା। ଏଠି ଆମେ ଚିତ୍ରରେ ଦେଖୁଥିବା, ଚିତ୍ରରେ ଦେଖାହେଉଛି ଯେମିତି ଏଠି ଯେଉଁ ଜୈନ ଧର୍ମାବଲମ୍ବୀ ଲୋକମାନେ ଏଠି ବସିଛନ୍ତି ବା ଏଠି ଯିବା ଆସିବା କରୁଛନ୍ତି, ଏଠି ତାଙ୍କ ମୁହଁରେ ଆମେ ଦେଖୁଥିବା କେମିତି ମାନେ କନାକୁ ନାକରେ ଘୋଡ଼େଇ ରଖୁଛନ୍ତି, କାରଣ ସେଇ ନାକ ବା ପାଟି ବାଟରେ କୌଣସି ଜୀବ ପଶି ନ ଯାଉ ସେଇ ଜିନିଷକୁ ସେମାନେ ମାନେ ସେ ତାଦ୍ୱାରା ମଧ୍ୟ ଜୀବ ହତ୍ୟା ହେବ ଏହା ଚିନ୍ତା କରିକି ନିଜର ପାଟି ଏବଂ ନାକକୁ ମଧ୍ୟ ସେମାନେ କପଡ଼ାରେ ଘୋଡ଼େଇ ରଖୁଥିଲେ। ତାପରେ ଧୀରଗତିରେ ଚାଲିବା ଇତ୍ୟାଦି ଉପରେ ତାଙ୍କର ବିଶ୍ୱାସ କରନ୍ତି। ଅର୍ଥାତ୍ ଧୀରଗତିରେ କ'ଣ ପାଇଁ ଚାଲନ୍ତି, ଯଦି ଦ୍ରୁତଗତିରେ ଯିବେ ହୁଏତ କେଉଁ ଜୀବକୁ ମାଡ଼ି ହେଇଯିବ, କେଉଁ ଜୀବ ସହିତ ଧକ୍କା ହେଇଯିବ, ଅର୍ଥାତ୍ ଅନ୍ୟ ଜୀବର କ୍ଷତି ହେବ। ସେଇଥିପାଇଁ ସେମାନେ ରାତିରେ ଦୀପ ଜାଳୁନଥିଲେ, ମୁହଁରେ ନାକରେ କନା ଘୋଡ଼େଇକି ରଖୁଥିଲେ ଏବଂ ଧୀରଗତିରେ ଚାଲିବା ହେଉଥିଲା ତାଙ୍କର, କାରଣ ଏହାଦ୍ୱାରା କୀଟପତଙ୍ଗ ଆଦିଙ୍କର ମାନେ ମୃତ୍ୟୁ ନ ହଉ ବା ତାଙ୍କର କୌଣସି ପ୍ରକାର କ୍ଷତି ନ ହଉ। ଏଥିପାଇଁ ସେମାନେ ଏହିସବୁ ନୀତି ନିୟମ ପାଳନ କରିଥିଲେ। ଅର୍ଥାତ୍ ଏହାର ମୂଳମନ୍ତ୍ର ହେଉଛି ଅହିଂସା, ଆଉ ଅହିଂସା ହିଁ ଜୈନ ଧର୍ମର ମୂଳମନ୍ତ୍ର। ପୃଥିବୀରେ ଯେତେ ଧର୍ମ ଅଛି ଯଦି ଅହିଂସା ହିସାବରେ ଦେଖିବା, ଜୈନ ଧର୍ମ ସମସ୍ତେ ମାନେ ଶିଖିବା ଦରକାର ଅହିଂସା ନୀତି। ତାପରେ ଆସିବା ମହାବୀରଙ୍କର ଯୋଉ ଧର୍ମନୀତି ଥିଲା, ମହାବୀର ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ଆମର ପ୍ରତ୍ୟେକ ଧର୍ମର ବିଶ୍ୱାସ ଅଲଗା ଅଲଗା ଅଛି ଆମେ ଜାଣିଥିବା। ପୃଥିବୀରେ ଯେତେ ପ୍ରକାର ଧର୍ମ ଅଛି ତାଙ୍କର ନିଜ ନିଜର ସ୍ୱତନ୍ତ୍ର ମତ, ସ୍ୱତନ୍ତ୍ର ବିଶ୍ୱାସ ଅଛି। ମହାବୀରଙ୍କ ଅନୁସାରେ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ, ଅର୍ଥାତ୍ ମଣିଷ ମରିଗଲା ପରେ ତାର ପୁଣି ଥରେ ଜନ୍ମ ହେଉଥିଲା। ସେ ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ସେ ତିନିଗୋଟି ମାର୍ଗ ଅବଲମ୍ବନ କରିବାକୁ ଉପଦେଶ ଦେଉଥିଲେ ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ଧର୍ମର ଅନୁଯାୟୀ ମାନଙ୍କୁ। ତାହା ହେଉଛି ସଦ୍ବିଶ୍ୱାସ, ସଦ୍ଜ୍ଞାନ ଏବଂ ସତ୍କାର୍ଯ୍ୟ। ଏହାକୁ ଜୈନ ତ୍ରିରତ୍ନ କୁହାଯାଉଥିଲା ବା କୁହାଯାଏ। ମାନେ ପ୍ରଥମ କଥା ହେଲା ସେ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ ଏବଂ ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ତିନୋଟି ମାର୍ଗ ଅବଲମ୍ବନ କରିବାକୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ, ତାଙ୍କର ଅନୁଯାୟୀମାନଙ୍କୁ ଉପଦେଶ ଦେଉଥିଲେ। ତାହା ହେଉଛି ସଦ୍ବିଶ୍ୱାସ, ସଦ୍ଜ୍ଞାନ ଏବଂ ସତ୍କର୍ମ। ଏହାକୁ ଜୈନ ତ୍ରିରତ୍ନ କୁହାଯାଏ। ତ ମହାବୀର କର୍ମବାଦ ଉପରେ ଗୁରୁତ୍ୱ ଦେଉଥିଲେ, ଅର୍ଥାତ୍ ପ୍ରତ୍ୟେକଙ୍କର ସୁକର୍ମ ଏବଂ କୁକର୍ମ ଉପରେ ତାର ପୁନର୍ଜନ୍ମ ନିର୍ଭର କରେ। ଅର୍ଥାତ୍ ଆମେ ଯଦି ଭଲ କାମ କରିବା ତାହେଲେ ଆମର ମୁଖ୍ୟ ଧର୍ମ ଅର୍ଥ କାମ ମୁଖ୍ୟ ଯୋଉ ଚତୁର୍ପର୍ବ ପ୍ରାପ୍ତି ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ କୁହାଯାଇଛି, ସେ ଅନୁସାରେ ମଣିଷ ଯଦି ସୁକର୍ମ କରିବ ତାହେଲେ ତାର ମାନେ ମୁଖ୍ୟ ପ୍ରାପ୍ତି ହେବ। ଏଇ ଜନ୍ମ ଜନ୍ମାନ୍ତର ଯୋଉ ବନ୍ଧନ ଅଛି ବା ମଣିଷକୁ ଯୋଉ ପୁନର୍ଜନ୍ମ ନେବାକୁ ପଡେ ସେଥିରୁ ସେ ମୁକ୍ତି ପାଏ ଏବଂ ମୁଖ୍ୟ ତାର ମୁଖ୍ୟ ପ୍ରାପ୍ତି ହୁଏ ଏବଂ ଭଗବାନଙ୍କର ସେ ସାନ୍ନିଧ୍ୟ ଲାଭ କରେ, ତାର ଅଜନ୍ମ ନେବାକୁ ପଡେ ନାହିଁ। ଆଉ କୁକର୍ମ କଲେ ପୁନର୍ଜନ୍ମ ତ ହେବ ନାହିଁ, ସେଟା ଆମର ବିଶ୍ୱାସ। ତାପରେ ଯିଏ କୁକର୍ମ କରିବ ସେ ବାରମ୍ବାର ଏମିତି ଜନ୍ମ ହେଇକିରି ବିଭିନ୍ନ କଷ୍ଟ ଭୋଗୁଥିବ, ବିଭିନ୍ନ ମାନେ ତାର କର୍ମ ଅନୁସାରେ ସେ ଜନ୍ମ ଲାଭ କରିବ। ତାପରେ ଆତ୍ମସଂଯମ, ଶୁଦ୍ଧପୂତ ଆଚରଣ ଓ ନୀତିମୟ ଜୀବନ ଦ୍ୱାରା ଆତ୍ମା ମୁକ୍ତି ଲାଭ କରେ। ସେଇ କଥା ମାନେ ଯୋଉ ପୁନର୍ଜନ୍ମ ହେବ ନାହିଁ, ଅର୍ଥାତ୍ ଆତ୍ମା ଯଦି ମୁକ୍ତି ଲାଭ କଲା ତାହେଲେ ପୁନର୍ଜନ୍ମ ହେବ ନାହିଁ। ଆତ୍ମାର କର୍ମ ବନ୍ଧନରୁ ମୁକ୍ତି ହେଉଛି ନିର୍ବାଣ। ମାନେ ଯୋଉ ଆମର ଶରୀର ଭିତରେ ଯୋଉ ଆତ୍ମା ଅଛି, ଭଗବାନ ରୂପକ ଯୋଉ ଆତ୍ମା ଅଛି, ସେ ଆତ୍ମା ଯଦି କର୍ମ ବନ୍ଧନରୁ ମୁକ୍ତି ହେଲା ତାହେଲେ ସେ ନିର୍ବାଣ ହେଲା, ଅର୍ଥାତ୍ ତାହାର ମୁକ୍ତି ସେ ମୁଖ୍ୟ ପ୍ରାପ୍ତ କରିବ। ଜୈନ ଧର୍ମାବଲମ୍ବୀଙ୍କର ପ୍ରଧାନ ଲକ୍ଷ୍ୟ ହେଲା ନିର୍ବାଣ, ଅର୍ଥାତ୍ ମୁଖ୍ୟ ପ୍ରାପ୍ତି। ତେଣୁ ସେମାନେ କଠୋର ସାଧନା କରିଛନ୍ତି, କଠୋର ନିୟମ ପାଳନ କରିଛନ୍ତି, ଅହିଂସାକୁ ମାନେ କଠୋର ଭାବରେ ପାଳନ କରିଥାନ୍ତି। ଏହା କେବଳ ଉପବାସ, ଧ୍ୟାନ ଏବଂ କଠୋର ସଂଯମ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଯୋଉ ନିର୍ବାଣ ପ୍ରାପ୍ତି ତାର ରାସ୍ତା କ'ଣ ନା ଉପବାସ, ଭଗବାନଙ୍କ ଉଦ୍ଦେଶ୍ୟରେ ଧ୍ୟାନ, ଧାରଣା, କଠୋର ସଂଯମ ଦ୍ୱାରା ହିଁ ସମ୍ଭବ ହୋଇପାରିବ ବୋଲି ତାଙ୍କର ବିଶ୍ୱାସ ଥିଲା। ତ ଏଠି ଆମେ ଚିତ୍ର ଅଛି ଟିକେ ଦେଖିନେବା, ଏଠି ମାନେ ମଣିଷ କେମିତି ମାନେ ଛୋଟିଆ ଶିଶୁରୁ ଜନ୍ମ ହେଇକିରି ଧୀରେ ଧୀରେ ବୁଢ଼ା ହୁଏ, ବୁଢ଼ା ହେଲା ପରେ ତାର ମୃତ୍ୟୁ ହୁଏ, ମୃତ୍ୟୁ ହେଲା ପରେ ଯଦି ସେ ଭଲ କର୍ମ କରିବ ତାହେଲେ
ମୁଖ୍ୟ ପ୍ରାର୍ଥୀଙ୍କ ଜନ୍ମ ହବ ନାହିଁ, ଯଦି ଖରାପ କାମ କରିବ ତାହେଲେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ କୀଟ ପତଙ୍ଗ ପୁଣି ମଣିଷ ଜନ୍ମ ବି ସେ ହେଇପାରିବ, ଏହିଭଳିଆ ତାଙ୍କର ବିଶ୍ୱାସ ଅଛି। ତାପରେ ଆସିବା ଆମର ଧର୍ମ ପ୍ରଚାର। ମହାବୀର ଜନଙ୍କ କାଳ କ୍ରମେ ମାନେ ମହାବୀର ଜନଙ୍କର ଯେଉଁ ଧର୍ମ ଜୈନ ଧର୍ମ ପରବର୍ତ୍ତୀ ସମୟରେ ଲୋକପ୍ରିୟ ହେଲା ଏବଂ ଏହା ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ଏହି ଧର୍ମର ନୀତି ଗୁଡ଼ିକ ପାଲି ଏବଂ ପ୍ରାକୃତ ଭାଷାରେ ଲେଖା ଯାଇଥିବାରୁ ଲୋକମାନେ ସହଜରେ ଜାଣିପାରୁଥିଲେ, ଅର୍ଥାତ୍ ସେହି ଅଞ୍ଚଳର ଯେଉଁ ଭାଷା ଲୋକମାନେ ଜାଣୁଥିଲେ ତାଙ୍କର ଆଞ୍ଚଳିକ ଭାଷା, ଆଞ୍ଚଳିକ ଭାଷାରେ ଯେହେତୁ ତାଙ୍କର ଧର୍ମର ନୀତି ଗୁଡ଼ିକ ଲେଖା ହେଉଥିଲା ତ ଲୋକମାନେ ସହଜରେ ପଢ଼ିପାରୁଥିଲେ, ଜାଣିପାରୁଥିଲେ, ଧର୍ମକୁ ସେମାନେ ବୁଝି ପାରୁଥିଲେ। ତ ଜୈନ ଧର୍ମର ପ୍ରଚାରକମାନେ ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଆଜି ଦିନରେ ବି ବିଭିନ୍ନ ଧର୍ମର ପ୍ରଚାରକମାନେ ବିଭିନ୍ନ ସ୍ଥାନ ଭ୍ରମଣ କରିକି ତାଙ୍କ ଧର୍ମ ପ୍ରଚାର କରୁଛନ୍ତି। ତ ଠିକ୍ ସେମିତି ସେହି ସମୟରେ ମଧ୍ୟ ଜୈନ ଧର୍ମର ଯେଉଁ ପ୍ରଚାରକ ମାନେ ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଆମର ଜୈନ ଧର୍ମର ପ୍ରଚାର ପ୍ରସାର ଘଟାଇଥିଲେ। ଏହି ଧର୍ମ କେବଳ ଭାରତବର୍ଷର ମଧ୍ୟରେ ସୀମିତ ରହିଲା, ଅର୍ଥାତ୍ ଯେହେତୁ ଯେଉଁ ପ୍ରଚାରକମାନେ ଥିଲେ ସେମାନେ ବିଦେଶକୁ ଯାଇକି ଜୈନ ଧର୍ମ ପ୍ରଚାର କରିପାରିଲେ ନାହିଁ ଏବଂ ଭାରତର ସୀମା ଭିତରେ ହିଁ ସୀମିତ ଭାବରେ ସେମାନେ ପ୍ରଚାର କଲେ, ତେଣୁ ଏହି ଧର୍ମ ଭାରତର ବାହାରକୁ ଯାଇପାରିଲା ନାହିଁ, ଭାରତବର୍ଷରେ ସୀମିତ ହୋଇ ରହିଲା। ତାପରେ ମଗଧର ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ କଳିଙ୍ଗର ଯେଉଁ ରାଜା ଖାରବେଲ ଜୈନ ଧର୍ମ ଗ୍ରହଣ କରିଥିଲେ, ଏହାର ମାନେ ସେମାନେ ଧର୍ମ ଗ୍ରହଣ କରିବା ସହିତ ଏହାର ପୃଷ୍ଠପୋଷକତା ମାନେ କରିଥିଲେ, ଅର୍ଥାତ୍ ସେ ଧର୍ମର ପ୍ରଚାର ପ୍ରସାର ପାଇଁ ସେମାନେ ସାହାଯ୍ୟ ସହଯୋଗ କରିଥିଲେ। ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ବର୍ତ୍ତମାନ ଗୁଜରାଟ ରାଜସ୍ଥାନ ରାଜ୍ୟରେ ଜୈନ ଧର୍ମାବଲମ୍ବୀ ଲୋକ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଆଉ ଯଦି ବି ଓଡ଼ିଶାରେ ଆମର ଖାରବେଳ ଓଡ଼ିଶାର ରାଜା ଖାରବେଳ ମାନେ ତାର ପୃଷ୍ଠପୋଷକ ଥିଲେ, କିନ୍ତୁ ଆଜି ଓଡ଼ିଶାରେ ବି ଜୈନ ଧର୍ମାବଲମ୍ବୀ ଲୋକଙ୍କର ସଂଖ୍ୟା ବହୁତ କମ୍ ଅଛି। ମୁଖ୍ୟତଃ ବର୍ତ୍ତମାନ ଭାରତର ଗୁଜରାଟ ଏବଂ ରାଜସ୍ଥାନରେ ବହୁତ ସଂଖ୍ୟକ ଜୈନ ଧର୍ମାବଲମ୍ବୀର ଲୋକ ଦେଖିବାକୁ ମିଳନ୍ତି। ତାପରେ ଜୈନ ଧର୍ମର ଯେଉଁ ବିଭିନ୍ନ ଧର୍ମର କୀର୍ତ୍ତି, ପ୍ରତ୍ୟେକ ଧର୍ମର ବିଭିନ୍ନ ମାନେ ପବିତ୍ର ସ୍ଥାନ ଏବଂ ବିଭିନ୍ନ ପ୍ରକାର ମଠ ମନ୍ଦିର ଅର୍ଥାତ୍ କୀର୍ତ୍ତି ସବୁ ଦେଖାଯାଏ। ସେହି କ୍ରମରେ ଭାରତର ବିଭିନ୍ନ ସ୍ଥାନରେ ଜୈନ କୀର୍ତ୍ତିମାନ ନିର୍ମିତ ହେଇଥିଲା ସେହି ସମୟରେ। ସେଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ ହେଉଛି ଆମର କର୍ଣ୍ଣାଟକର ଶ୍ରାବଣ ବେଲ ଗୋଲାର ଜୈନ କୀର୍ତ୍ତି, ମହାରାଷ୍ଟ୍ରର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫା ଯେଉଁଟା ଏଠି ଆମର ଚିତ୍ରରେ ଆମେ ଦେଖିବାକୁ ପାଇବା, ଏଠି ଆମର ଏଲୋରା ଜୈନ ଗୁମ୍ଫା ଏଠି ଚିତ୍ରରେ ଆମେ ଦେଖିବାକୁ ପାଇବା। ତାପରେ ଆମର ରାଜସ୍ଥାନର ଆବୁ ପର୍ବତରେ ଥିବା ଜୈନ ମନ୍ଦିର, ଏଠି ରାଜସ୍ଥାନର ଯେଉଁ ଆବୁ ପର୍ବତ ଅଛି ସେଇ ଆବୁ ପର୍ବତରେ ମାଉଣ୍ଟ ଆବୁ ଯେଉଁଟା କୁହାହଉଛି ମାଉଣ୍ଟ ଆବୁ ପର୍ବତ ବା ଜୈନ ମନ୍ଦିର ଅଛି ରାଜସ୍ଥାନର ମାଉଣ୍ଟ ଆବୁରେ, ଏଇଟା ହେଲା ଜୈନ ମନ୍ଦିର। ତାପରେ ଆମର ଓଡ଼ିଶାର ମଧ୍ୟ ଯେଉଁ ଭୁବନେଶ୍ୱରର ଉଦୟଗିରି ଏବଂ ଖଣ୍ଡଗିରି ପାହାଡ଼ରେ ଆମର ଜୈନ କୀର୍ତ୍ତି ଦେଖାଯାଏ, ସେଟା ରାଣୀ ଗୁମ୍ଫା ହାତୀ ଗୁମ୍ଫା ଏବଂ ଜୈନ ମନ୍ଦିର ସବୁ ଆମର ଉଦୟଗିରି ଏବଂ ଖଣ୍ଡଗିରି ପାହାଡ଼ରେ ଦେଖାଯାଏ। ଯଦି ଆମେ କେବେ ଯାଇଥିବା ତାହେଲେ ନିଶ୍ଚୟ ଦେଖିଥିବା, ଯଦି ଯାଇନୁ ତାହେଲେ ଭବିଷ୍ୟତରେ ଯେବେ ଯିବା ନିଶ୍ଚୟ ଭାବରେ ସେଇ ମାନେ ଖଣ୍ଡଗିରି ଏବଂ ଉଦୟଗିରି ଯେଉଁ ପାହାଡ଼ରେ ଜୈନ ମନ୍ଦିର ଏବଂ ରାଣୀଗୁମ୍ଫା ହାତୀ ଗୁମ୍ଫା ଅଛି ତାକୁ ଦେଖିବା, ଏଇଟା ମଧ୍ୟ ଜୈନ ଧର୍ମର ଏକ କୀର୍ତ୍ତି। ଏବଂ ମହାବୀରଙ୍କର ପରେ ଜୈନ ଧର୍ମାବଲମ୍ବୀ ମାନେ ଦୁଇ ଭାଗରେ ବିଭକ୍ତ ହେଲେ ଆମେ ଜାଣିଥିବା। ପ୍ରାୟତଃ ପ୍ରତ୍ୟେକ ଧର୍ମରେ ମାନେ ଅନେକ ପ୍ରକାର ଧର୍ମ ଗୋଟିଏ ହେଲେ ବି ବିଭିନ୍ନ ମାନେ ମାନେ ନୀତି ନିୟମକୁ ବିଶ୍ୱାସ କରୁଥିବା ଅଲଗା ଅଲଗା ଲୋକ ଥାନ୍ତି। ତ ଜୈନ ଧର୍ମ ଅର୍ଥାତ୍ ମହାବୀରଙ୍କର ପରେ ପରେ ଜୈନ ଧର୍ମାବଳୀ ମାନେ ଦୁଇ ଭାଗରେ ବିଭକ୍ତ ହେଲେ, ଗୋଟେ ହେଲା ଶ୍ୱେତାମ୍ବର ଏବଂ ଅନ୍ୟଟି ହେଲା ଦିଗାମ୍ବର। ଏମିତି ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହେଇଗଲା। ତ ଯେଉଁ ଜୈନ ସନ୍ନ୍ୟାସୀ ମାନେ ଧଳା ବସ୍ତ୍ର ପରିଧାନ କଲେ ସେମାନଙ୍କୁ ଶ୍ୱେତାମ୍ବର କୁହାଗଲା, ଅର୍ଥାତ୍ ଶ୍ୱେତ ମାନେ ଧଳା, ଅର୍ଥାତ୍ ଯେଉଁ ଦୁଇ ଭାଗରେ ବିଭକ୍ତ ହେଲେ ଶ୍ୱେତାମ୍ବର ଏବଂ ଦିଗମ୍ବର। ଶ୍ୱେତାମ୍ବର ମାନେ ବସ୍ତ୍ର ଧାରଣ କରନ୍ତି ଏବଂ ଧଳା ବସ୍ତ୍ର ଧାରଣ କରନ୍ତି ସେମାନଙ୍କୁ ଶ୍ୱେତାମ୍ବର କୁହାଯାଏ, ଏବଂ ଯେଉଁମାନେ ଆମର କୌଣସି ବସ୍ତ୍ର ପରିଧାନ କଲେ ନାହିଁ ବା କରନ୍ତି ନାହିଁ, ଆଜି ବି ଅଛନ୍ତି ଜୈନ ଧର୍ମାବଲମ୍ବୀ ଦୁଇ ପ୍ରକାର, ଆଜି ବି ଆମେ ଦେଖିବାକୁ ପାଇବା କିଛି ଲୋକ ଅଛନ୍ତି ଶ୍ୱେତ ବସ୍ତ୍ର ପରିଧାନ କରନ୍ତି, କିଛି ଲୋକ କୌଣସି ବସ୍ତ୍ର ପରିଧାନ କରନ୍ତି
ନାହିଁ। ଯେଉଁମାନେ କୌଣସି ବସ୍ତ୍ର ପରିଧାନ କରନ୍ତି ନାହିଁ ସେମାନଙ୍କୁ ଦିଗାମର କୁହାଯାଏ, ଏବଂ ଯେଉଁମାନେ ଧଳା ବସ୍ତ୍ର ପରିଧାନ କରିକି ତାଙ୍କର ଧର୍ମ ପାଳନ କରିଥାନ୍ତି ବା ବସ୍ତ୍ର ପରିଧାନ କରିଥାନ୍ତି ତାଙ୍କୁ ଶ୍ୱେତାମ୍ବର କୁହାଯାଉଥିଲା। ଏହିଭଳି ଭାବରେ ଆଜି ଦିନର ବି ଜୈନ ଧର୍ମ ବିଭାଗରେ ବିଭକ୍ତ ଅଛି, ଗୋଟେ ହେଲା ଦିଗାମ୍ବର ଏବଂ ଗୋଟେ ହେଲା ଶ୍ୱେତାମ୍ବର। ଏଇଠି ଆମେ ଆମର ଜୈନ ଧର୍ମ ବିଷୟରେ ଆଲୋଚନା କରିସାରିଲେ, ଏବେ ସମସ୍ତେ ନିଜ ପାଖରେ ଯଦି ବହି ଅଛି ବା ଆମେ ଯଦି କିଛି ନୋଟ୍ କରିଥିବା ଟିକେ ତାକୁ ଦେଖିନେବା। ଏବେ ଆମେ କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ପ୍ରଥମ ଯେଉଁ ପ୍ରଶ୍ନ ଅଛି ମୁଁ ସମସ୍ତଙ୍କ ସାମ୍ନାରେ ରଖୁଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନମ୍ବର କରେ ଅଛି, ପାର୍ଶ୍ୱନାଥ କିଏ? ସେ ଜୈନ ଧର୍ମରେ ପ୍ରଚାର କରିଥିବା ଚାରୋଟି ନୀତି କ'ଣ କ'ଣ? ବେଳାବାହାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପାର୍ଶ୍ୱନାଥ କିଏ? ସେ ଜୈନ ଧର୍ମରେ ପ୍ରଚାର କରିଥିବା ଚାରି ଗୋଟି ନୀତି କ'ଣ କ'ଣ? ହଁ ପୁତ୍ର, ହଁ ଠିକ ଅଛି। ବାକି ସେ ମାନେ କୋଉ କୋଉ ଧର୍ମର ଯୋଉ ଚାରୋଟି ନୀତି ପ୍ରଣୟନ କରିଥିଲେ ସେଟା କ'ଣ କ'ଣ? ସେ କେତେ ନମ୍ବର ତୀର୍ଥଙ୍କର ସେଟା ବି କହିବା। ଜୀବ ପ୍ରତି ହିଂସା ଆଚରଣ ନ କରିବା, ବହୁତ ବଢିଆ। ତାପରେ ମିଥ୍ୟା ନ କରିବା, ଚୋରି ନ କରିବା, ବହୁତ ବଢିଆ। ସମ୍ପତ୍ତି ପ୍ରତି ଅନାଗ୍ରହ ହେବା, ବହୁତ ସୁନ୍ଦର ଉତ୍ତର। ତ ଏଠି ଆମେ ଜାଣିବା ମହାବୀରଙ୍କର ପୂର୍ବବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥ କାଶୀ ରାଜା ଅଶୋକଙ୍କର ପୁତ୍ର ଥିଲେ, ଏବଂ ସେ ପ୍ରଚାର କରିଥିବା ଯେଉଁ ଚାରିଟି ନୀତି ହେଉଛି ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା ବା ଅନାଗ୍ରହ ପ୍ରକାଶ କରିବା, ଏଇଟା ହେଲା ତାର ସଠିକ ଉତ୍ତର। ତାପରେ ଛ ନମ୍ବର ପ୍ରଶ୍ନ, କାହାକୁ ଜୈନ ତ୍ରିରତ୍ନ କୁହାଯାଏ? ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କାର୍ଯ୍ୟ। ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କାର୍ଯ୍ୟ, ଠିକ ଅଛି। ବହୁତ ସୁନ୍ଦର ଉତ୍ତର। ମାନେ ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ, ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ମହାବୀର ଜନ୍ୟ ଦେଇଥିବା ତିନୋଟି ମାର୍ଗ ଯଥା ସତ୍ ବିଶ୍ୱାସ, ସତ୍ ଜ୍ଞାନ ଏବଂ ସତ୍ କାର୍ଯ୍ୟକୁ ତ୍ରିରତ୍ନ କୁହାଯାଏ। ବୁଝିହେଲା ପିଲାମାନେ? ଠିକ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୈନ ଧର୍ମର ପ୍ରସାର କେଉଁ କାରଣରୁ, ଆମେ ଜୈନ ଧର୍ମର ପ୍ରସାର କେଉଁ କାରଣରୁ ହୋଇପାରିଥିଲା? ଜୈନ ଧର୍ମର ପ୍ରସାର କେଉଁ କାରଣରୁ ହୋଇପାରିଥିଲା? ଶୀଘ୍ର ଉତ୍ତର ଦେବା। ଜୈନ ଧର୍ମର ପ୍ରସାର କେଉଁ କାରଣରୁ ହୋଇପାରିଥିଲା? ମହାବୀରଙ୍କ ଜୈନ ଧର୍ମ କାଳକ୍ରମେ ଲୋକପ୍ରିୟ ହେଲା। ହଁ, ଲୋକପ୍ରିୟ ହେଲା, ପ୍ରଚାର ପ୍ରସାର କଣ ପାଇଁ ହେଇପାରିଲା? ଠିକ ଅଛି, ଏବେ ଆମେ ଜାଣିବା ଯେ ଜୈନ ଧର୍ମର ନୀତି ଗୁଡିକ ପାଲି ଏବଂ ପ୍ରାକୃତ ଭାଷାରେ ଲେଖା ହୋଇଥିବାରୁ ଲୋକମାନେ ସହଜରେ ଜାଣିପାରୁଥିଲେ, ଓ ଜୈନ ଧର୍ମର ପ୍ରଚାରକ ମାନେ ଭାରତର ବିଭିନ୍ନ ଅଞ୍ଚଳ ଯାଇ ବା ବିଭିନ୍ନ ଅଞ୍ଚଳ ଭ୍ରମଣ କରିକି ତାଙ୍କ ଧର୍ମ ପ୍ରଚାର କରୁଥିଲେ। ସେଥିପାଇଁ ଆମର ଜୈନ ଧର୍ମର ପ୍ରଚାର ଭାରତର ସବୁ ଅଞ୍ଚଳରେ ହେଇପାରିଥିଲା। ଆମେ ଜାଣିଗଲେ ଉତ୍ତର, ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏବେ ଦୁଇ ନମ୍ବରକୁ ଦେଖିବା, ଖାଲି ଘର ପୂରଣ କର। ଦେଶ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତ ବସ୍ତ୍ର ପରିଧାନ କରନ୍ତି। ଦେଶ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଜୈନ, ହଁ ଠିକ, ବହୁତ ସୁନ୍ଦର ଉତ୍ତର। ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତବସ୍ତ୍ର ପରିଧାନ କରନ୍ତି, ସୁନ୍ଦର ଉତ୍ତର, ଠିକ ଅଛି। ତାପରେ ଖ ନମ୍ବରକୁ ଯିବା, ଜୈନ ଧର୍ମର ପ୍ରସାର ପାଇଁ ମଗଧ ସମ୍ରାଟ ଡ୍ୟାସ ଓ କଳିଙ୍ଗ ରାଜା ଡ୍ୟାସ ବିଭିନ୍ନ ପଦକ୍ଷେପ ନେଇଥିଲେ। ଜୈନ ଧର୍ମର ପ୍ରସାର ପାଇଁ ମଗଧ ସମ୍ରାଟ ଡ୍ୟାସ ଓ କଳିଙ୍ଗ ରାଜା ଡ୍ୟାସ ବିଭିନ୍ନ ପଦକ୍ଷେପ ସବୁ ନେଇଥିଲେ। ହଁ କହିବା କହିବା, ଦୁଇଟା ଡ୍ୟାସ ଅଛି, ଦୁଇଟା ଖାଲି ଘର ଅଛି, ପ୍ରଥମେ କୋଉଟା ହବ ଦ୍ୱିତୀୟରେ? ଆରବେଳ ତ
প্রথমে কোটা হব দ্বিতীয়তে কোটা হব চন্দ্রগুপ্ত মৌর্য এবং কলিঙ্গ রাজা খারবেল জৈন ধর্ম বহুত বঢ়িয়া উত্তর ঠিক বহুত সুন্দর উত্তর উত্তর হবরে জৈন ধর্মর প্রসার পাই মগধ সম্রাট চন্দ্রগুপ্ত মৌর্য ও কলিঙ্গ রাজা খারবেল বিভিন্ন পদক্ষেপ নিয়েছিল এবে গ নম্বর প্রশ্ন কু যা মহাবীর দেশ নামক স্থানরে দেহ ত্যাগ কলে বা করেছিল পরবর্তী প্রশ্ন আড়ি যা এবে নম্বর তিন রেখাঙ্কিত পদক বদলাই ভুল দিলে ঠিক করে লিখবা ক নম্বর গুরু নানক দেব জৈন ধর্ম প্রচারক লে গুরু নানক দেব জৈন ধর্ম প্রচারক লে ঠিক মানে যে রেখাঙ্কিত অনেক বদলাইবা যা তো গাল দিয়া হয়েছি কইবা গুরু নানক দেব জৈন ধর্ম প্রচারক লে মহাবীর জৈন বহু সুন্দর উত্তর মহাবীর জৈন অনেক যিনি জৈন ধর্ম প্রচারক লে অর্থাৎ গুরু নানক দেব স্থানে মহাবীর জৈন হব ক নম্বর শরীরর কর্মবন্ধন মুক্তি হচ্ছে নির্বাণ রেখাঙ্কিত পদক বদলাইবা শরীরর কর্মবন্ধন ঠিক আছে সুন্দর উত্তর আত্মার কর্মবন্ধন মুক্তি হচ্ছে নির্বাণ বহু সুন্দর উত্তর ঠিক আছে গ নম্বর মহাবীর জৈন শকুন্তলা নামনি এক কন্যা বিবাহ করেছিল মহাবীর জৈন শকুন্তলা নামনি এক কন্যা বিবাহ করেছিল ঠিক বহু সুন্দর উত্তর আজ প্রশ্ন গুড় লিখি নেবা এবং তার উত্তর নিজের যে ইতিহাস মানে গুরুমা বা গুরুজি অনেক তাকে লিখিকি দেখাইবা এবং যা আলোচনা কল প্রশ্ন গুড় তাকে আমি ঠিক ভাবে নিজ খাতার লিখবা এবং আমার ইতিহাস যে শিক্ষক বা শিক্ষয়িত্রী অনেক তাকে দেখাইবা তবে আজিকার আমার যে ষষ্ঠ শ্রেণীর ইতিহাস বিষয়ের যে শিক্ষাদান কার্যক্রম এটি আমি সমাপ্ত করুছে সেথে পুঁথরে সমস্ত বহুত বহুত ধন্যবাদ।